हेलो एवरीवन, वेलकम टू बिनीतास किचन एंड ब्लॉग। तो सकाळ सकाळ देखंतु यांकर मॉर्निंग वॉक आरंभ हो जाय छी, किंतु दुख विषय कि सब दिन प्राय 4:30-4:40 बेलू वर्षा हो छी, तो सेति पई आ जाय होनी। ए रास्ता तो केमती आपण मान को मु देखै छी, सेति पई हम पळै आछ छत ऊपर को आ सकाळ चलिबा को आरंभ कलु, काहेकि ना ऊपर वाला वर्षा हो छी ना, तळे चली हबो ना ए छत रे मध्य चली हबो, सेति पई चल छी आमान कर मॉर्निंग वॉक। मु अभी जस्ट आसली ऊपर को, से मुझे वीडियो कर दिए, तापर मोर चलवाटा मु आरंभ करी। एक क्षणा सका सका निद भांगी जा, जो सुखईर टेकअफ होना ये आवाज हो कौन कह, पूरा मेघुआ मेघुआ चारिआड़ शांत परिवेश, खाली से फ्लाइट आवाज जहाँ शुभे आ चढ़े रास्तार दृश्य किसी एमती का पूरा कादुओ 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 चलवा संभवपर नुह, से लगि आम निष्पत्ति नेलु कि ना चलवाटा बंद हो जा, तो आम आसीगल से छात उपरको 20 मिनिट रो वॉकिंग परे मोर आरंभ हो गला एक्सरसाइज। एठू माने मुंडठ नहीं कि सबू स्पॉन्डिलाइटिस थिले ना, ए एक्सरसाइज गुड़ा बहुत काम करे, बहुत रिलैक्स लगे। जॉइंट पेन थिले रिस्ट रो, सेटा को रिस्टा को मु बुलाउची 10-10 गोटे साइड रे करूची, तापरे रिवर्स आउ 10 करूची, प्रत्येक एक्सरसाइज सेमती होउची। आ ए हाथ रे भी दरज रहिले हाथर पेन भी चली जीवो, भल लगिबो, रिलैक्स लगे, जॉइंट गुड़ा सब रिलैक्स हो जाए। आ ए एक्सरसाइज कले हाँ कौन कहल अंटा दरज हेनी, अंटा भल रही, अंटा फ्री रही, जो बैक पेन हुए सारा हेनी, ये सब एक्सरसाइज कले राइट। दरज जो थी ना से जमा भी करें, आप वॉक कर खाली वॉक पर निहाती एक्सरसाइज कर। जो आंठू आंठूटा तो बहुत ही बढ़िया एक्सरसाइजा, बेकरू नहीं किना पाद पर्यंत सबगुड़ा करेंगे, मुझे जमती करूँ ना सेमती आपण मैंने भी करूँ, देखिए कितने रिलैक्स लगे। जीबा सरला चलो यही भल रास्ता हाँ सूर्य कड़े आज देखा जाऊँ देख यही आज देखा जाऊँ देख उदय हूँ उदय हो सारे कि धरा पृष्ठ को आसवाई भारी विलंब हो। आज कौन सेल्फ सर्विस? अरे नहीं कौन अरे देखो ना बासी रोटी खाले पड़े देह पे भल हां हजम शक्ति बढ़िबो हां तापर सेल पे भल से पे बासी रोटी रे थिला टटका भजा मिलन बासी भजा थिला टटका काचला को नहीं नहीं पूरा पूरा सफा सफा कहून कि आज मु बासी खाना खाऊ नो फ्रेश से कौन बासीटा देह पे भल बासी भजाटा भी थिला धीरे धीरे कि कहा कि रोटी भी बासी सेमती कहबनी कल राति 10 रोटी राति 10 रोटी आसंता का सका होता भजा ताकू मु गरम करे के खाऊची से जो स्वाद लागुचिलो माँ को कहबी नहीं ठीक अच्छे खाओ ता भितर मोर देखिपे घर चकाचक हो गला मोर ओला ओ सरी जा सब महाराजा खाऊं तापर रोष आरंभ हम आईली अपेक्षा जो चल गोड़ फोड़ टाणी टाइट हो तापर दि दिन रेस्ट होगा मधु मधु लगे वर्षा पागे जमी आज सकाल चल हल्का फुल्का लगुच कह दर्शक को मोर स्वामी पुणे आसिक लगुच जेलखाना पुरेदी छाटी पिटी हेले कल उपरवाला एमती मो देह भल लगुनि मत भल लगुनि मुलैबी मत राग चिड़ला आम तो जानक बुझी सुझिक आस कहीं आसीचु से गोटे पर्पज नहीं कि आम आसीचु तुम्हें यही 10 दिन हो तुम नहीं हम हबनी ना
ସବୁବେଳେ ଖାଲି ଆମର ସୁବିଧାକୁ ଦେଖିବାକୁ ହୁଏନି, ପିଲାମାନଙ୍କର ସୁବିଧା ଅସୁବିଧା ବି ବାପା ମାଆଙ୍କୁ ବୁଝିବାକୁ ପଡ଼େ। ଆଉ ସେଥିପାଇଁ ମନକୁ ଇଏ କରିନିଅ କି ବୁଝେଇ ଦିଅ କି ମୋତେ ବି ଟିକେ ରହିବାକୁ ଅଛି। ତ ଯେତିକି ଦିନ ରହିଛ କେମିତି ଆମେ ନିଜକୁ ଏନଗେଜ୍ ରଖିବା, କ'ଣ କ'ଣ କରିପାରିବା ସେଇସବୁ ଗୋଟେ ପ୍ଲାନ୍ କର, ତାହେଲେ ମନ ଖୁସି ରହିବ, ଦେହ ସୁସ୍ଥ ରହିବ। ଏମିତି ହେଲେ ତମେ ଚିଡ଼ଚିଡ଼ା ହବ, ମୋତେ ବି ବିରକ୍ତ କରେଇ ଦେଉଛ। ତ କଥା ଶୁଣିକି ମୋ ପିଠି ବିନ୍ଧିବା ଆରମ୍ଭ ହେଲାଣି। ମୋତେ କିନ୍ତୁ ସତ କହିବି ଯେ ସକାଳୁ ଚାଲି ମୋତେ ଭାରି ଫୁର୍ତ୍ତି ଲାଗୁଛି, ତ ମୁଁ ଡିସାଇଡ଼୍ କରିଛି ସବୁଦିନ ମୁଁ ମର୍ଣ୍ଣିଂରେ ଯାଇକି ଛାତ ଉପରେ ଚାଲିଦେବି। ଆଉ ଯଦି ଆଗକୁ ହବ ତାହେଲେ ମୁଁ ଦୁଇ ବେଳା ଚାଲିବି। ଆଉ କ'ଣ, ଆଉ ତ କିଛି କାମ ନାହିଁ ଆଉ, ବଟ୍ ମୋର ଘର କାମ ପ୍ରଚୁର ଅଛି, କାମ ନାହିଁ ବୋଇଲେ ନାହିଁ। ଇଭିନିଂ ଟାଇମ୍ଟା ମୁଁ ଟିକେ ଫ୍ରି ମାନେ ଫ୍ରି ରହୁଛି, ସେଥିଲାଗି ମୋତେ ବୋର୍ ଲାଗୁଛି। ପଟକରେ ଥିଲେ କ'ଣ ଗୋରୁଟା ଥାଏ ଯେ ଟିକେ ପକଡ଼ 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 ହୁଏ ମୋ ସାଙ୍ଗେ, ନହେଲେ ପଟକରେ ବି ମୋର କିଛି ମାନେ ସେମ୍ ସେଡ୍ୟୁଲ୍ ସେଇ ରାଉଣ୍ଡର ବାଡ଼ ଘର ଭିତରେ ରୁହ। ତ ତମେ ଅବି ଯେଉଁ ବଜାର ଯାଇକି ଆସିଲ ଏତିକି ସମୟରେ ମୋର ହେଇଗଲା ଏଡିଟିଂ ଶେଷ, ଅବିକା ମୁଁ ତାକୁ ଇଏ କରୁଛି ୟୁଟ୍ୟୁବରେ ଅପଲୋଡ଼ କରିବି ଜଳଖିଆ ଖାଇସାରିକିନା। ହେଲା, ମୋର ହେଇଗଲା ପରାଠା, ପ୍ଲେଟ୍ କାଇଁ ପ୍ଲେଟ୍ ହେଇଗଲା। ଆଉ ଗୋଟେ କ'ଣ ଅଛି, ମୋର ବନ୍ଧାକୋବି ଶାଗ, ମାଇକ୍ରୋ ନାହିଁ, ମାଇକ୍ରୋର ଅଭ୍ୟାସ ଥିଲା କାହିଁକିନା ଏଇଥିରେ କରିବାକୁ ପଡ଼ିବ। ଲିଭେଇ ଦେଇଛୁ ଲିଟା, ତା ଦେହରେ ସେ ହେଇଯିବ। ତା ଦେହରେ ଟିକେ ଗୋଲମରିଚ ପକେଇଦେ, ଭଲ ଲାଗିବ। ତୋ ଇଚ୍ଛା, ବିନା ମୁଁ ତତେ ମୋର କ୍ୟାମେରାରେ ଯେଉଁ ଏତେ ସୁନ୍ଦର ପରଟା ବନେଇକି ଦେଲି, ସଜ ପରଟା ତମେ ଖାଉଛ ବର୍ତ୍ତମାନ, କେମିତି ଲାଗୁଛି ଖାଇକି କୁହ। ମୁଁ ଆଜି ହାତ ବଜେଇନି ମାମା, ମୁଁ ଖାଲି କ୍ୟାମେରାରେ ଅନେଇ ଅନେଇକିନା ସେ ପରଟା ବନେଇ ତମକୁ ଦେଇଛି। ଆଜି କୋଉ ଷ୍ଟାଇଲରେ କରିବା, ଦେଶୀ କୁକୁଡ଼ା ଝୋଳ ଖାଇବ ଗରମ ମସଲା ବାଲା ନା କଷା ଖାଇବ? ମୁଁ ଭାବୁଛି ଟିକେ କଷା କରୁ, ମୋଟା ଝୋଳ କରିବୁ, କଷା ନୁହେଁ, ମୋଟା ଝୋଳ ଚିକେନ। ମନ ପଡ଼ିଗଲା, ମୋତେ ଜଣେ କମେଣ୍ଟ କରିଥିଲେ କି ଆଣ୍ଟି ଦେଶୀ କୁକୁଡ଼ା କେମିତି ବନାନ୍ତି ତା ରେସିପି ଦିଅ। ବହୁତ ଥର ତ ମୁଁ କରିଛି, ଆଉ ଏଇ ଚାରି ଦିନ ତଳେ ବୋଧେ ତାର ରେସିପି ମୁଁ ସେୟାର କରିଥିଲି, ରାନ୍ଧୁଥିଲି, ଫିର୍ ବି ଆଜି କରିବି ବଢ଼ିଆ କିନା ରେସିପି, ଆଉ ଥରେ ସେୟାର କରିବି, ଦେଖିନବ ଆଜି। ଠିକ୍ ଅଛି, ଚାଲ ବ୍ୟାଗରେ କ'ଣ କ'ଣ ଆଜି ଆସିଛି ବଜାରରୁ ତାକୁ ଦେଖିବା ଖାଲି କରିବା। ଓ ୱାଓ, ପିଜୁଡ଼ି ଗୁଡ୍, ଏଇଟା କ'ଣ ଏଠିକି କୁନୁରି ଯାଉ ଜାଣିଛ, ଏଠି ଯାହା ମିଳିବ ନା ମୁଁ କ'ଣ କରିବି। ଆରେ ବା, ଗାଉଟି ଫୁଲକୋବି, ଦେଶୀ ଫୁଲକୋବି, କୁନୁରି, କ୍ଷୀର, ବେଙ୍ଗନ, ବା ତୋ ବାବା ସାଙ୍ଗେ ସାଙ୍ଗେ ନେଇ ଆସିଲେ ଏଭରେଷ୍ଟର ସବଜି ମସଲା ବିକି ଟିଫିନ୍ କାଢ଼ିଛୁ, କାଢ଼ିଦେବୁ ନା। ମୁଁ ଭାବୁଛି ୟାକୁ ଦେଖିକି ଦେଶୀ ଛୁଇଁ ଦେଖିଲା ବେଳକୁ କଟା ହେଇଛି। ମୋର କିଣି ସାରିଲା ପରେ ଦେଶୀ ଛୁଇଁ ଦେଖିଲି ଆଉ ଜଣଙ୍କ ଦ୍ୱାରା ନେଇ ଆସିଲାଣି, ତାକୁ ଭାଜିକି ଖାଇଥାନ୍ତେ। ଏଇଟା କ'ଣ ମିକ୍ସଡ୍ ଭେଜ୍ ଲାଗି ଆଣିଛ ସବୁ? ଭାବୁଛି ସେଇଭଳି, ନହେଲେ ମୋତେ ଫୁଲକୋବି ଦେଖିଲେ ଛେଳି ମାଡ଼େ, ଭାବୁଛି ସେୟା ନାହିଁ। ତୁମେ ଆଣିଛ ସେ ପନିର ଏତିକି ଆଣିଛ, ତାପରେ ଚାଲା ଲୋକ ଆଣିଛ ନା, ମୋତେ ଗ୍ୟାସ ଗ୍ୟାସ ବାସିଲା, ଆଳୁ ଝାଡ଼ି ଦିଏ, ପୁରୁଣା ଆଳୁ ଦୁଇଟା କାଢ଼ି ଦିଏ ଉପରକୁ, ପୁରୁଣା ପିଆଜ, ରସୁଣ ଆଣିଛ? ଛୋଟିଆ ଛୋଟିଆ କୁନି କୁନି ରସୁଣ, କାହିଁକି ବଡ଼ ବଡ଼ ଆଣିଲୁନି? ଭଲ କୋବି ଖାଉଛ, ଗାଉଟୁ ପାଉଟୁ, ଆଉ ଆକୁ ନେଲା ବେଳକୁ କାହିଁକି ମନା କରୁଛ ଛୋଟ ରସୁଣ? ଦେବେନି କାହିଁକି, ଅଫିସରେ କ'ଣ ଅଛି ତୋର? କାହିଁ ସେ ଡାଲଚା ମାଲଚା ଖାଉଛ, ଆଉ ତୁ ନବୁନୁ, ତମେ ଚିକେନ ନବୁନୁ? ଆଚ୍ଛା ହଉ, ଆସିଲେ ରାତିରେ ଖାଇବୁ ନା ନାଇଁ? ନାହିଁ, ହଉ ରୋଟି କରିବେନି? ଠିକ୍ ଅଛି, ପରିବା ଗୁଡ଼ା ଧୋଇଦେବା,
ନୂଆ ଦେଖୁଛି ଏ ବର୍ଷର ଆଉ। ବାପା ପୁଅ ଯାଇଛନ୍ତି ବଜାର, ତ ଏତିକି ବେଳେ ଆମେ ଏଇ ଦେଶୀ କୁକୁଡ଼ାକୁ କେମିତି ତିଆରି କରିବା ଚାଲନ୍ତୁ ମୁଁ ଏଇ ରେସିପିକୁ ସେୟାର କରିବି। ଯଦିଓ ମୁଁ ବହୁତ ଥର ରେସିପି ସେୟାର କରିଛି, ଫିର୍ ବି ମୋତେ ରିସେଣ୍ଟଲି ଜଣେ କମେଣ୍ଟ କରିକିରି ପଚାରିଛନ୍ତି କି ଆଣ୍ଟି ଦେଶୀ କୁକୁଡ଼ାର ରେସିପି କହିବି। ମୁଁ ସାୟଦ ଏଇ 4 ଦିନ ତଳେ ବୋଧେ ରେସିପି ସେୟାର କରିଥିଲି, ବଟ୍ ଆଜି ଆଉ ଥରେ ମୁଁ କରିଦେଉଛି ତାଙ୍କର ରିକ୍ୱେଷ୍ଟ କ୍ରମେ, କାହିଁକି ନା ଘରକୁ ଆସିଥିଲା ଜିନିଷଟା ଥିଲା ତ ସେଇଥିଲାଗି ମୁଁ କରିଦେଉଛି। ତ ପ୍ରେସର୍ କୁକର୍ ବସେଇ ଦେଇଛି, ଏକାଥରେ ଆମେ ପ୍ରେସର୍ କୁକର୍ରେ ହିଁ କରିବା। ଏଠି ମୁଁ ଏଠି ମଷ୍ଟାର୍ଡ ଅଏଲ୍ ସେଥିରେ ଦେଇଦେଉଛି, ବାସ୍। ତେଲ ଆମର ଗରମ ହେବା ଭିତରେ ଏଠି ଦେଖାଇ ଦେଉଛି, ଆଳୁ କାଟିକି ମୁଁ ରଖିଦେଇଛି। ଦେଶୀ କୁକୁଡ଼ା ଯେତେବେଳେ ଆପଣମାନେ ଝୋଳ କରିବେ ନା ଗରମ ମସଲା ଦେଇକି, ସେତେବେଳେ ଚୋପା ଲଗା ଆଳୁ ରଖିଲେ ବେଟର। ଆଜି ମୁଁ ଟିକିଏ ଅନ୍ୟମନସ୍କ ଥାଇକି ଆଳୁରୁ ଚୋପା ଛଡ଼ାଇ ଦେଇଛି, ଖାଲି ଲାଷ୍ଟ ଆଳୁର ଚୋପାଟା ରହିଲା। ଆଉ ମୁଁ ଏଠି ଗୋଟେ ପିଆଜକୁ ଲମ୍ବା ଲମ୍ବା ସରୁ ସରୁ କାଟିକିରି ରଖିଦେଇଛି। ଏଠି ଆମର ପରିବା ସବୁ ଧୁଆ ହେଇକିରି ରଖାହେଇଯାଇଛି, ବାସନ ସବୁ ଧୁଆ ହେଇକି ରଖାହେଇଯାଇଛି, ଭାତ ବି ହେଇଗଲାଣି, ପେଜନି ଗାଡ଼ିଆ ପାଇଁ ରଖିଦେଇଛି। ତେବେ ତେଲ ତାତିଗଲେ ଆମେ ଆଗ ଆଳୁକୁ ଭାଜି ନେବା ତେଲରେ, ଠିକ୍ ଅଛି। ଚୋପା ଲଗା ଆଳୁକୁ ଯଦି ଆମେ ଭାଜିବା ତେଲରେ, ତା'ର ଗୋଟେ ବାସ୍ନା ନା ଅଲଗା ପ୍ରକାର ବାହାରେ, ଆଉ ସେଇଟା ବହୁତ ବଢ଼ିଆ ଲାଗେ, ଆଉ ତରକାରୀର ଟେଷ୍ଟକୁ ଆଉ ଟିକିଏ ବଢ଼େଇ ଦିଏ। ଜାଣିଛନ୍ତି ନା କାହାକୁ କାହାକୁ ଭଲ ଲାଗେ ଚୋପା ଲଗା ଆଳୁ, ମୋତେ କମେଣ୍ଟରେ ଜଣାଇବେ। ତେଲ ଆମର ତାତିଗଲାଣି, ଏଥର ଆଳୁକୁ ପକାଇଦେବା। କେଉଁମାନଙ୍କୁ ଆଳୁ ଭଲ ଲାଗେ? ମୁଁ ତ ବାବା ଆଳୁ ପ୍ରିୟ, ମୁଁ ଭାବେ ବୋଧେ ପରିବା କହିଲେ ଆଳୁ ହେଉଛି ମେନ୍ ଜିନିଷ। ଡକ୍ଟର ଯଦି କେଉଁଦିନ କହିଦେବେ କି ଆଳୁ ଖାଇବେ ନାହିଁ, ତେଣୁ ମୋର ଭାଳେଣି ପଡ଼ିଯିବ, ମୁଁ କ'ଣ ଖାଇବି? ଆଗରୁ ତ ବିଲକୁଲ କିଛି ପରିବା ଖାଉନଥିଲି, ଏବେ ଆହୁରି କୁହନ୍ତୁ ଟିକିଏ ଟିକିଏ ପରିବା ମୁଁ ଖାଉଛି। ଆମର ଆଳୁ ପୁରା ପରଫେକ୍ଟଲି ହେଇଗଲା, ତାକୁ ଆମେ ଏଥର କାଢ଼ି ନେବା। ଏକଲା ଏକଲା କରୁଛି, ଗୋଟେ ହାତରେ ମୋବାଇଲ ଧରିଛି ଆଉ ଗୋଟେ ହାତରେ ଆପଣମାନଙ୍କ ଲାଗି ଭିଡ଼ିଓ କରୁଛି, ତେଣୁ ମୋତେ ଟିକିଏ କୋପରେଟ୍ କରିବେ। ଯଦି ବେଶୀ ହାତଟା ମୋର ହଲୁଥିବ କି କ'ଣ ବି ହେଉଥିବ, ଟିକିଏ ଆଡ଼ଜଷ୍ଟ କରିଦେବେ। ଆଳୁ କାଢ଼ିଲା ପରେ ସେଥିରେ ମୁଁ କିଛି ଗୋଟା ଗୋଲମରିଚ ଫୁଟେଇ ନେବି, ଆଉ ତେଜପତ୍ର ବି ପକାଇଦେବି। ତାପରେ ମୁଁ ସେଥିରେ କାଟି ରଖିଥିବା ପିଆଜକୁ ଦେଇଦେବି, ଆଉ ଏ ପିଆଜଟାକୁ ଆମେ ଗୋଲ୍ଡେନ୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ପିଆଜ ଆମର ହେଇଗଲା ହାଲକା ଗୋଲ୍ଡେନ୍, ଏଥିରେ ଆମେ ଦେଇଦେବା ପିଆଜ ଅଦା ରସୁଣ ବଟା, ଆପଣ ଆପଣଙ୍କର ଚିକେନ୍ର କ୍ୱାଣ୍ଟିଟି ଦେଖିକିରି ଦେବେ। ଫ୍ଲେମ୍କୁ ଟିକିଏ ଲୋ କରିଦେବା, ସେଥିରେ ଆମେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ ଦେଇଦେଲି, ଆଉ ଯେତିକି ରାଗ ଖାଇବେ ନା ସେତିକି ଦେଇଦେବେ ଲଙ୍କା ଗୁଣ୍ଡ, ବାସ୍। ଏଥିରେ ଆଉ କିଛି ଆମର ଦେବାର ନାହିଁ। ହଁ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଏଥିରେ ମୁଁ ଦିଏ, ଆମର ଗୋଲମରିଚ ଗୁଣ୍ଡ। ଭଲ ଭାବରେ ମିଶାଇ ନେବା ଆଉ ମସଲାକୁ କଷିବା। ତାହେଲେ ମନେ ରହିଲା, ପିଆଜ ଅଦା ରସୁଣ ବଟା ଲଙ୍କା ଗୁଣ୍ଡ ହଳଦୀ ଗୁଣ୍ଡ ସ୍ୱାଦ ଅନୁସାରେ ଲୁଣ, ଆଉ ଏଥିରେ ଆମର ଆଉ କିଛି ଦେବାର ନାହିଁ। ମସଲାଟା ଆମର ଜଳି ନଯିବା ଲାଗି ସାମାନ୍ୟ ପାଣି ସେଥିରେ ଦେଇଦେବା, ଏଥର ଫ୍ଲେମ୍କୁ ଆପଣ ଟିକିଏ ବଢ଼େଇ ପାରିବେ ଆଉ ମସଲାକୁ କଷି ନେବା। ଏଇ ମସଲାଟାକୁ ପୁରା କଷିବା ବି ଦରକାର ନାହିଁ, ଯେତେବେଳେ ଦରକଷା ହୋଇଯିବ ମାନେ କଞ୍ଚା ମସଲାର ଯେଉଁ କଞ୍ଚା ବାସ୍ନାଟା ଯେତେବେଳେ ଚାଲିଯିବ ନା, ସେତେବେଳେ ଆମେ ମାଂସକୁ ତା ଦେହରେ ଦେଇପାରିବା। ଏଇଠି ଦେଖନ୍ତୁ ଏଇଟାର ଖାସିୟତ କ'ଣ ଜାଣିଛନ୍ତି, ଏଥିରେ ଯେ ସ୍କିନ୍ ଲାଗିକି ଥାଏ, ଏଥିରେ ଏଇ ସ୍କିନ୍ରୁ ବାହାରିବ ଆମର ତେଲ, ତ ତରକାରୀଟା ବଢ଼ିଆ ଦିଶେ, ଆଉ ଇଏ ଖାଇବାର ନା ଗୋଟେ ଅଲଗା ମଜା, ଯେଉଁମାନେ ଖାଆନ୍ତି ସେଇମାନେ ହିଁ ଜାଣିପାରିବେ। ବାସ୍ ଟିକେ ଟେଷ୍ଟକୁ ବାଲାନ୍ସ କରିବା ଲାଗି ଚିନି ମଧ୍ୟ ଏଥିରେ ଦେଇଦେବା, ଆଉ ଆମେ ଏଥିରେ କଷି ହେଇଗଲା ପରେ ଆଡ଼୍ କରିବା ଡାଲଚିନି ଏବଂ ଗୁଜୁରାତି ଗୁଣ୍ଡ, ବାସ୍ ସେତିକି ମସଲା ଏକା ଏଥିରେ ଦିଆଯିବ। ଚାଲନ୍ତୁ ଦେଖି ନେବା ଆମ ମସଲା କ'ଣ ହେଲାଣି, ମସଲା ତ ଦରକଷାଠୁ ବି ଅଧିକା କଷି ହେଇଗଲାଣି ଏଇଥର, ଆମେ ସେଥିରେ ପକାଇଦେବା ଚିକେନ୍ ବ୍ରଏଲର୍ଠୁ ତ
मझेरे मझेरे जदि ये मिलू खाइले भल तो ये से कहते कि कटक मिलूनी तो जब मिलू भल दाम पाखे तो नहीं आसा पु दीज जाक आपको भल भाव घाटी नवा टे मैंने कवरटा को दबानी कवरटा खाली या थोक प्रेसर कुकर कवरटा को सेमती रखीद 10 मिनट तापर खोलिक देखा मसला मसलार चिकेन को भल भाव मिसई नहीं बसे तो आसतु ये देखा मुझे नहीं दालचीनी गुजराती ताको भल भाव हेमान दस्तार मुकुटी देवी गुंड करदेवि से गुंड को फ्रेश गुंड को आम ये तरकारी को दबा एमती कभर कर बसई देखीद खोलना आठ आम डालचीनी गुजराती गुंड हो रहीगला टे घंटे देखने वा ये देखते आईस पा तो ना तेल आँच मिनिट खे कषि ना भलपर आलु देकी जी आप झोल इच्छा करेंगे से पा देते कि पा जिते बड़े देवे गरम पा दे बेटर हमारे पा बसई पा गरम हो आठ मसला एकदम बढ़िया भाव में कषि होकर तेल ऊपर को उठी आसला तो ये आम आलु को भी एड करदे गैस चूल्हा को बंद करी पानी को मध्य उजाड़ी नवा तापर भल भाव मिक्स कर देबे किंतु गोटे हाथ में धरिकी मुझे भले मिक्स करी से आपँ जाके देखा मुझे मिक्स कर दिए तापर पुणी देखेबी मुझे पानी देकरी भल भाव मिसई नहीं तो यही समय आपण मैंने जो डालचीनी गुजराती गुंड करके रखी से पारे बास एथर डेरी न करी हमें प्रेशर कुकर ढक्कन देदबा आउ लो फ्लेम बसईद तीन रु चारिटा विसिल देद आपको देखेबी केमती है गैस गला आज उतर कथा ना बढ़िया बासना तो मकी जा बस खाइले तो टेस्ट कह देख तुम झोल कम कहल बोले का कम झोल रखी सीझी कि ना मत कह आजी था ना एहे मत नचे दल ना विसिल मो दात लगे पूरा नरम दरकार निद लगे बढ़िया परफेक्ट परफेक्ट चलो एंजॉय करो देखिए ब्रॉयलर आनी डिश करिया मैंने नुआ नुआ रेसिपी है बिनी के खाई वो क्या वो रुपने इतना कम दीजो हैं ये माछो तिला उडे पेटी पे से का से खाउची हो बिका बड़का से सरले तब खाई पाइदा डस्टबिन अच्छा अच्छा मां न चलन ता खाउची तो ठीक खाउची हो हो चालू तेमो हो हटे झोल चा के ततला अच्छी तो डॉक्टर मना करते
ସବୁ କାମ ସରିଗଲା। ପୁଅ ବି ଅଫିସ କେତେବେଳୁ ଚାଲି ଯାଇଛି। ଇଏ ଟିକେ ରେଷ୍ଟ ନେଇକି ଉଠିଗଲେ। ମୁଁ ଜଷ୍ଟ ଟିକେ ଆଖି ବନ୍ଦ କରିଥିଲି କି ଫୋନ୍ ଆସିଲା କି ଏଇ ୱାଶିଂ ମେସିନ୍ର ଟିକେ ସେଦିନ ଗୋଟେ ଜିନିଷ ଥିଲା ଦେବା ପାଇଁକା, ତ ସେ ଯିଏ ଆସିଥିଲେ ଇନଷ୍ଟଲ୍ କରିବା ପାଇଁକା ତ ତାଙ୍କ ପାଖରେ ନଥିଲା, ଆଉ ଜଣେ ଆସିଲେ ସେ ଦେଇକରି ଚାଲିଗଲେ। ତ ବର୍ତ୍ତମାନ ଆମର ଲୁଗାଧୁଆ ଆରମ୍ଭ ହେବ। ଇଏ କ'ଣ କରୁଛନ୍ତି, ଚାଲ କିଚେନ୍କୁ ଯିବା ଦେଖିବା କ'ଣ ଚାଲିଛି। ଓ ହଉ ହଉ थैंक यू आज कौन तुम्हें कर दीजिए। गुड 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 चलो पपीता मीठा अच्छी बहुत मीठा। अरे पिजुड़ी टा किंतु मीठा नहीं ना। ए पिजुटा मीठा अच्छी ना ना टिके ना ना आज सका मु खाइली मीठा लगु नथला। आ पपीता टा टिके बेसी पची जाई छी। ଆଜି ଥିଲା 80% ବର୍ଷା, କାହିଁକି ଆକାଶ ତ ଏକଦମ ବଢ଼ିଆ ଅଛି। ମେଘ ଟିକେ ଟିକେ ଦୁଶୁଛି, ନହେଲେ କ୍ଲିୟର ଅଲମୋଷ୍ଟ କ୍ଲିୟର ହେଲା। ଶୁଭାରମ୍ଭ ତମେ ଚାଲାକ ପଡ଼ିଲ ଆଉ, ମୁଁ ହାତରେ ଆଜି ଧୋଇ ଦେଇଥିଲି ଆଉ। ପକେଇଦେଲୁ